ଆପଣମାନେ ଦେଖନ୍ତୁ କାମଧେନୁ ଗାଈ, ଯେଉଁ କାମଧେନୁ ଗାଈ ବଶିଷ୍ଠ ଋଷିଙ୍କ ପାଖରେ ଥିଲା, ସେଇ କାମଧେନୁ ଗାଈର ଚିତ୍ର। ସେ କହ୍ନେଇ କୃଷ୍ଣଙ୍କର ରାସଲୀଳାର ଚିତ୍ର। ରାସଲୀଳା କରୁଛନ୍ତି, ଦଧିହାଣ୍ଡି ଭାଙ୍ଗୁଛନ୍ତି, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗର୍ବ ଗଞ୍ଜନ ନରହରି, କାହାର ଗର୍ବ ରଖନ୍ତିନି। ଯେତେବେଳେ ଭୀମ ନିଜର ବଳକୁ ନେଇ ଗର୍ବ କରୁଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଭୀମକୁ ପଠାଇଥିଲେ ଏବଂ ସେ ହନୁମାନ ବୁଢ଼ା ମାଙ୍କଡ଼ଟିଏ ଶୋଇଥିବା ସମୟରେ ତାଙ୍କ ଲାଙ୍ଗୁଡ଼ ଉଠାଇବାକୁ ଚେଷ୍ଟା କରୁଥିଲା। ସେ କହିଲା ଯେ ମାଙ୍କଡ଼, ତୋ ଲାଙ୍ଗୁଡ଼ ଉଠା, ମୁଁ ଯିବି। ସେତେବେଳେ ଭୀମକୁ ସେ ବୁଢ଼ା ମାଙ୍କଡ଼ଟି କହିଥିଲେ, ମୁଁ ତ ବୃଦ୍ଧ ଲୋକ, ଲାଞ୍ଜ ଉଠେଇବାର ସାମର୍ଥ୍ୟ ରଖିନି, ତମେ ତ ବଳଶାଳୀ ପବନସୁତ ପାବନୀ ଭୀମସେନ, ଉଠେଇ ଦିଅ। ସତ ଚେଷ୍ଟାରେ ବିଫଳ ହୋଇଥିଲେ ଭୀମ ଏବଂ ତାଙ୍କର ଗର୍ବ ସେଠି ଗଞ୍ଜନ ହେଇଥିଲା ଏବଂ ସେ ହନୁମାନଙ୍କର କୈପୁନିରୁ ଟିକେ ଆଣି, ଯାହାକୁ ସେ ବାନ୍ଧିଥିଲେ କେଉଁଠାରେ, ମହାଭାରତ ଯୁଦ୍ଧର ନନ୍ଦିଘୋଷ ରଥରେ, ଶ୍ରୀକୃଷ୍ଣଙ୍କ ଯେଉଁ ରଥରେ ଶ୍ରୀକୃଷ୍ଣ ସାରଥି ଥିଲେ ଏବଂ ଯେଉଁ ରଥରେ ଅର୍ଜୁନ ଯୋଦ୍ଧା ରୂପରେ ଯୁଦ୍ଧ କରି ବିଜୟ ଲାଭ କରିଥିଲେ, ସେଠାରେ ସେ ସେଇ ଚିତ୍ରକୁ ଏଠି ଦେଖାଉଛି। ଭୀମ ଚେଷ୍ଟା କରୁଛି ଉଠାଇବା ପାଇଁ, କିନ୍ତୁ ଉଠାଇ ପାରୁନାହିଁ। ଶବରୀ ଅଇଁଠା ଖିଆ ସେଇ ମାଧବ, ସେ ଜଗନ୍ନାଥ, ସେ ଶ୍ରୀରାମଚନ୍ଦ୍ର ବନବାସକୁ ଯିବା ସମୟରେ, ଯେତେବେଳେ ସେ ମିଥିଳାକୁ ଯାଉଥିଲେ ସୀତାଙ୍କର ସ୍ୱୟଂବର ସମୟରେ ତାଡ଼କାକୁ ବଦ୍ଧ କରିବା ପାଇଁ, ତାର ସୁନ୍ଦର ଚିତ୍ର ଏଠାରେ ଦିଆଯାଇଛି। ଆପଣମାନେ କେତେବେଳେ ଆସିଲେ ଦେଖିପାରିବେ। ଏହା ଚନ୍ଦ୍ରହାସିନୀର ଆଉ ଏକ ସୁନ୍ଦର ଚିତ୍ର। ତାଡ଼କା ଅସୁରୁଣୀ ବଦ୍ଧ, ଯେଉଁ ତାଡ଼କା ଅତ୍ୟାଚାରରେ ମୁନି ଋଷିମାନେ ହାହାକାର କରୁଥିଲେ ଏବଂ ରାଜା ଦଶରଥଙ୍କଠୁ ଆଜ୍ଞା ନେଇ ବିଶ୍ୱାମିତ୍ର ଋଷି ରାମ ଲକ୍ଷ୍ମଣକୁ ନେଇ ଜଙ୍ଗଲରେ ପ୍ରବେଶ କରିଥିଲେ, ସେଠାରେ ସେ ତାଡ଼କାକୁ ବଦ୍ଧ କରିଥିଲେ। ସେଇ ରାକ୍ଷସୀ ତାଡ଼କାର ଚିତ୍ର ଏଠାରେ ଦିଆଯାଇଛି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏହି ପିତାମାତାଙ୍କର ସେବା କରୁଥିବା ଶ୍ରବଣ କୁମାରର ଚିତ୍ର। ଗୋଟିଏ ପଟେ ବାପାଙ୍କୁ, ଗୋଟିଏ ପଟେ ମାଆଙ୍କୁ ବସେଇ ଭାରତର ଚାରିଧାମକୁ, ଆର୍ଯ୍ୟାବର୍ତ୍ତର ଚାରିଧାମକୁ ସେ ବୁଲେଇଥିଲେ ଏବଂ ଦୁର୍ଭାଗ୍ୟବଶତଃ ଦଶରଥଙ୍କର ଶବ୍ଦ ଭେଦି ବାଣରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସେ ସମାଜ ପାଇଁ ଏକ ଆହ୍ୱାନ ଦେଇଥିଲେ ଯେ ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କର ଆଶିଷ ସହାୟିକା ସିନା ବିପଦ ତରିବା ପାଇଁ। ଏଇଠି ଦେଖିପାରୁଥିବେ ନିଷାଦ ରାଜ, ଯିଏକି ଭଗବାନ ରାମଙ୍କର ମିତ୍ର ଥିଲେ। ବନବାସ ସମୟରେ ସେ ଭଗବାନ ରାମଙ୍କର ସେବା କରିଥିଲେ। ଛୁଆଁ ଅଛୁଆଁ ଭେଦଭାବ ନାହିଁ ଜଗତନାଥଙ୍କ ପାଖରେ, ତାର ପ୍ରମାଣ ହେଉଛନ୍ତି ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଏଠାରେ ଆପଣମାନେ ଦେଖିପାରୁଛନ୍ତି ଶବରୀ ଅଇଁଠା ଖିଆ ଶ୍ରୀରାମଚନ୍ଦ୍ରଙ୍କୁ। ସ୍ୱୟଂ ନାରାୟଣ ଜାତିବାଦକୁ ଭୁଲି ଯାଇଥିଲେ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମାନ, ତାର ଉଦାହରଣ ଏଇ ଚନ୍ଦ୍ରହାସିନର ସେଇ ଶବରୀ ଆଉ ରାମଚନ୍ଦ୍ରଙ୍କ ପାଖରେ ଆପଣ ଦେଖିପାରିବେ ଚଳୟମାନ ଚିତ୍ର। ରାମଚନ୍ଦ୍ର ହାତରେ ଶବରୀ ଦେଇଥିବା କୋଳିକୁ ଖାଇବା ପାଇଁ ଉଦ୍ୟମ କରୁଥିବାର ଚିତ୍ର, ଯାହାକି ଲକ୍ଷ୍ମଣ ବାରଣ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି। ଆହା, କି ସୁନ୍ଦର ଚିତ୍ର! ଆପଣମାନେ ଆସନ୍ତୁ ଚନ୍ଦ୍ରହାସିନରେ ଦେଖନ୍ତୁ। ଏଠାରେ ଭଗବାନ ଶିବ ତପସ୍ୟାରତ ଏବଂ ଯେତେବେଳେ ତାଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରିଥିଲେ କାମଦେବ, କାମଦେବ ତ୍ରିପୁରାସୁରର ଅତ୍ୟାଚାରରେ ଯେତେବେଳେ ସମସ୍ତେ ଅତ୍ୟାଚାରିତ ହେଉଥିଲେ, ସେ ସମୟରେ ସେ ବର ପ୍ରାପ୍ତ କରିଥିଲା ଯେ ଶିବଙ୍କର ପୁତ୍ର ହିଁ ମୋତେ ହତ୍ୟା କରିବ। ତେଣୁ ଶିବଙ୍କ ଠାରୁ ପୁତ୍ର ଜନ୍ମ ହେବ କେମିତି? ସେ ତ ସେ ଯୋଗ ଯୋଗୀନାଥ, ସେ ମହାଯୋଗୀ, ମହାତପସ୍ୱୀ। ଥରେ ତପସ୍ୟାରେ ବସିଗଲେ ଯୁଗ ଯୁଗ ବିତିଯାଏ। ତେଣୁ କାମଦେବ ଆସିଥିଲେ ତପସ୍ୟା ଭଙ୍ଗ କରିବାକୁ, କାମଦେବକୁ ଭସ୍ମ କରିଦେଇଥିଲେ। ଏଠାରେ ସେ କାମଦେବଙ୍କର ଭସ୍ମ ସ୍ୱରୂପ ଏଠାରେ ବିଦ୍ୟମାନ। ସଗର ବଂଶର ଦାୟାଦ ଭଗୀରଥୀଙ୍କର ତପସ୍ୟାରେ ବ୍ରହ୍ମଦେବ ଗଙ୍ଗାକୁ ପୃଥିବୀକୁ ଆସିବାର ଅନୁମତି ଦେଲେ। ଶିବ ବ୍ରହ୍ମଦେବଙ୍କର ଆଶୀର୍ବାଦ ଦ୍ୱାରା ଗଙ୍ଗାକୁ ଧାରଣ କରିବା ପାଇଁ ଜଟାରେ ସେ ଧାରଣ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଶିବଙ୍କର ଜଟା ଭିତରେ ଗଙ୍ଗା ମାତା ବସିଛନ୍ତି। ଆପଣମାନେ ଭଲରେ ଦେଖନ୍ତୁ ଏହି ଚିତ୍ର। ଏଇଠାରେ ହିଁ ଦେଖିପାରିବେ ଯଦି ଆପଣ ଚନ୍ଦ୍ରହାସିନୀ ଆସିବେ। ଏଠାରେ ଏକ ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଥିବେ, ଚଳାୟମାନ ଚିତ୍ର। ସେ ଚିତ୍ର କହୁଛି ରାଜା ଶିବିଙ୍କ କଥା। ରଘୁବଂଶୀୟ ରାଜା ଶିବି ଯେତେବେଳେ ଶବରଟିଏ ପକ୍ଷୀ ଶିକାର କରିବା ପାଇଁ ଇଚ୍ଛା କରୁଛି, ସେତେବେଳେ ସେ କହୁଛନ୍ତି, ନା, ମୋର ଶରୀରରୁ ପଛେ ତୁମେ ମୁଁ ମାଂସ ଦେଇଦେଉଛି, ତୁମେ ନିଅ, କିନ୍ତୁ ପକ୍ଷୀର ଶିକାର କରନି। ତାଙ୍କ ସମ ଓଜନର ମାଂସ ନିଜ ହାତ କାଟିକି ସେ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ରୁକ୍ମିଣୀ ଅହଙ୍କାରକୁ ଏଠାରେ ଦମନ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ସମ ଓଜନର ଶ୍ରୀକୃଷ୍ଣଙ୍କର ସମ ଓଜନର ଦାନ ନେଲେ। ସେ ତାଙ୍କ ପତିକୁ ଛାଡ଼ିଦେବେ ବୋଲି ଯେତେବେଳେ ଛଦ୍ମ ରୂପୀ ନାରଦ ଋଷି କହିଛନ୍ତି, ସେତେବେଳେ ରୁକ୍ମିଣୀ ଯେତେ ଦେଲେ ମଧ୍ୟ ସମ ଓଜନ ହେଉନାହିଁ। ଅହଙ୍କାରକୁ ବଦ୍ଧ କରିବା, ଅହଙ୍କାରର ବିରୋଧୀ ଭଗବାନ ଶ୍ରୀକୃଷ୍ଣଙ୍କର ଏଠାରେ ଗୋଟାଏ ଚିତ୍ର, ସୁନ୍ଦର ଚଳାୟମାନ ଚିତ୍ର ରହିଛି। ଭାଗବତ କହେ, ଶ୍ରୀକୃଷ୍ଣ କହନ୍ତି, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ମୁଁ ମାନେ ଅହଙ୍କାର ଯେତେବେଳେ ବିନାଶ ହୁଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ପ୍ରାପ୍ତ ହୁଅନ୍ତି, ନାରାୟଣ ପ୍ରାପ୍ତ ହୁଅନ୍ତି ବୋଲି ଏଠାରେ ତାର ଚିତ୍ର ସ୍ପଷ୍ଟ ଭାବରେ ବିଦ୍ୟମାନ। ଏଠାରେ ଆଉ ଗୋଟେ ସୁନ୍ଦର କଥା, ଗାଁ ଗହଳିରେ ଯେଉଁ ମାଙ୍କଡ଼ ନାଚକୁ ଦେଖାଉଛନ୍ତି, ମାଙ୍କଡ଼ର ଏବଂ ଭାଲୁ ନାଚକୁ ଅତି ସୁନ୍ଦର ଭାବରେ ଦେଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଗାଁ ଗହଳିରେ ଆଜିକାଲି ଲୁପ୍ତ ପ୍ରାୟ ନୃତ୍ୟକୁ ଏଠାରେ ରୂପ ଦିଆଯାଇଛି, ସୁନ୍ଦର ରୂପ। ଭାଲୁ ନାଚ ବା ବା କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା। ମାଙ୍କଡ଼ ନାଚ ଅତି ସୁନ୍ଦର। କେଳାମାନେ ସାପ ଧରି ନାଚ କରନ୍ତି, ସେ ସପେରା ବା କେଳାମାନଙ୍କର ନୃତ୍ୟ, ସାପ ଧରି ସାପ ଖେଳର ଚିତ୍ର ଆପଣମାନେ ଦେଖିପାରୁଥିବେ। ସୁନ୍ଦର ଚିତ୍ର, ଦୋଳାୟମାନ ଚିତ୍ର। ନାଚୁଛି ସେ ମୂର୍ତ୍ତିଟି, ନାଚୁଛି, ନାଗିନୀ ନାଚ ନାଚୁଛି, ଆପଣମାନେ ଦେଖିପାରୁଥିବେ। ଏହା ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରାଉଛି। ଏଠାରେ ଆପଣ ଦେଖିପାରୁଥିବେ, ଓଡ଼ିଶାର ପ୍ରାଚୀନ କୀର୍ତ୍ତିରାଜକୁ ଛତିଶଗଡ଼ରେ ସ୍ଥାନ ଦିଆଯାଇଛି। ଘୋଡ଼ା ନାଚ ସାଧାରଣତଃ କୈବର୍ତ୍ତ ଶ୍ରେଣୀର ସମ୍ପ୍ରଦାୟର ଲୋକମାନେ ଓଡ଼ିଶାରେ ଏହି ନୃତ୍ୟ କରାଇଥାନ୍ତି ଏବଂ ସେଇ ଘୋଡ଼ା ନାଚକୁ ଏଠାରେ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଉଛି। ଏକ ଦୋଳାୟମାନ ଚିତ୍ରରେ ଘୋଡ଼ା ନାଚୁଛି, ହଲୁଛି ଘୋଡ଼ା, ଆପଣମାନେ ଦେଖିପାରୁଥିବେ। ଏ ଏକ ସୁନ୍ଦର ପରିପାଟି, ଆପଣ ଆସିଲେ ଦେଖିପାରିବେ ଚନ୍ଦ୍ରହାସିନରେ। କେଳି କଦମ୍ବ ମୂଳିଆ କାହ୍ନା ଆଉ ରାଧାଙ୍କର କୁଞ୍ଜବନର ରାସଲୀଳା ସମୟରେ ଯେଉଁ ଦୋଳି ଖେଳୁଥିଲେ, ତାର ଚିତ୍ର ଏଠାରେ ସୁନ୍ଦର ଭାବରେ ରଖାଯାଇଛି। ଏ ହେଉଛି ଚନ୍ଦ୍ରହାସିନୀର ସମସ୍ତ ବୈଭବର ଏକ ଏକ ମୂକ ସାକ୍ଷୀ। ଏଠାରେ ଦେଖିପାରୁଥିବେ, ବ୍ୟାସ ମହାଭାରତର ଅଷ୍ଟାଦଶ ପୁରାଣ କହୁଛନ୍ତି ଏବଂ ଲେଖୁଛନ୍ତି କିଏ ନା ଗଣପତି ବିଘ୍ନରାଜ ଗୌରୀ ସୁତ। ମହାଭାରତ ରଚନାର ଦୃଶ୍ୟ। ଏଠି ଦ୍ରୌପଦୀଙ୍କର ସ୍ୱୟମ୍ବର ଏବଂ ତୈଳକୂପକୁ ଦେଖି ଅର୍ଜୁନଙ୍କର ଲାଖ ବିନ୍ଧା କରୁଥିବାର ଚିତ୍ର ସୁନ୍ଦର ଭାବରେ ରୂପାୟିତ କରାଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆମର ଦୁର୍ଯ୍ୟୋଧନ ଇନ୍ଦ୍ରପ୍ରସ୍ଥରେ ପତିତ ହେଉଛନ୍ତି, ସେଇ ମୟ ରାକ୍ଷସ ଦ୍ୱାରା କରାଯାଇଥିବା ମାୟା ଭବନ ଭିତରେ ଦ୍ରୌପଦୀ ତାଙ୍କୁ ଅନ୍ଧପୁତ୍ର କହି ତାଚ୍ଛଲ୍ୟ କରୁଥିବାର ଦୃଶ୍ୟ ବିଦ୍ୟମାନ ସୁନ୍ଦର ଭାବରେ। ତାର ପ୍ରତିଶୋଧ ନେବାକୁ ଯାଇ ଦୁର୍ଯ୍ୟୋଧନ ତା ମାମୁଁ ଶକୁନିଙ୍କର ପ୍ରରୋଚନାରେ କରିଛି ଆମର ପଶା ଖେଳ, ଝିମିଟି ଖେଳ ଏବଂ ପରେ ଯୁଧିଷ୍ଠିରଙ୍କୁ ପରାସ୍ତ କରି ସେ ଖେଳରେ ଲଜ୍ଜିତ କରେଇଛି। ପାଞ୍ଚ ଭାଇଙ୍କର ଉପସ୍ଥିତିରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରୁଛି ଏବଂ ଦ୍ରୌପଦୀ ନିରୁପାୟ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଛନ୍ତି। ସେ କୋଟି ବସ୍ତ୍ର ଦାନ କରୁଛନ୍ତି। ଆପଣମାନେ ଦେଖୁଥିବେ କେତେ ବସ୍ତ୍ର। ଏଠି ଆପଣ ଦେଖିପାରୁଥିବେ, ଦୁର୍ଯ୍ୟୋଧନ ଯେତେବେଳେ ତାଙ୍କଠୁ ସମସ୍ତ ରାଜ୍ୟ ପଞ୍ଚମାନଙ୍କୁ ନେଇଯାଇଛି ଏବଂ ତାଙ୍କୁ ବୁଝାଯାଉଛି, ଶ୍ରୀକୃଷ୍ଣ ଆସିଛନ୍ତି ବୁଝେଇବା ପାଇଁ ଯେ ତୁମେ ତାଙ୍କୁ 5ଟି ଗାଁ ଦିଅ। ଦୁର୍ଯ୍ୟୋଧନ କହୁଛି, ବିନା ଯୁଦ୍ଧେ ଦେବି ନାହିଁ ସୁଚଗ୍ରେ ମେଦିନୀ। ତେଣୁ ନିରୁପାୟ ଶ୍ରୀକୃଷ୍ଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ ଆହ୍ୱାନ ଦେଉଛନ୍ତି। ଶ୍ରୀକୃଷ୍ଣ, ମା କୁନ୍ତି ଏବଂ ଆସି ଏହି ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଆଲୋଚନାରେ ରତ। ଅଧର୍ମର ବିନାଶ ଜରୁରୀ, ଏ କଥା ଶ୍ରୀକୃଷ୍ଣ ବୁଝାଉଛନ୍ତି ମା କୁନ୍ତୀଙ୍କୁ। ମହାଭାରତ ଯୁଦ୍ଧ ହୋଇଯାଇଛି। ଶ୍ରୀକୃଷ୍ଣ ଯଦୁପତି କୃଷ୍ଣକୁ ମାଗିଛନ୍ତି, ଅର୍ଜୁନ ଆପଣ ହିଁ ଆମ ପଟେ ଆସନ୍ତୁ, ଆପଣଙ୍କର ଅକ୍ଷୟଣୀ ଅକ୍ଷୟଣୀ ସୈନ୍ୟ, ଆପଣଙ୍କର ଯଦୁ ସୈନ୍ୟ, ଯାଦବ ସୈନ୍ୟ ପଛେ ଦୁର୍ଯ୍ୟୋଧନ ନିଅନ୍ତୁ। କାରଣ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟାଭୂତି ଧୁବାର୍ନୀତି ମତିରିମମ। କୃଷ୍ଣ ବୁଝାଉଛନ୍ତି କାହାକୁ? ଅର୍ଜୁନକୁ, ଯେ ତମେ ଯୁଦ୍ଧ କର, ଯୁଦ୍ଧ ହିଁ ଧର୍ମ ପ୍ରତିଷ୍ଠାରେ ଏକମାତ୍ର ଶେଷ ମାର୍ଗ ଅଟେ। ଯେତେବେଳେ ଅର୍ଜୁନ କୃଷ୍ଣଙ୍କର କୌଣସି କଥାକୁ ଭୃକ୍ଷେପ କରିନାହାନ୍ତି, ବୁଝିନାହାନ୍ତି, ସେତେବେଳେ ବିଶ୍ୱରୂପକୁ ଦର୍ଶନ କରାଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାର ଏକ ସୁନ୍ଦର ଚିତ୍ର ଏଠାରେ ବିଦ୍ୟମାନ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନୁ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବିଶ୍ୱରୂପକୁ ଦର୍ଶନ କରୁଛନ୍ତି ଏବଂ ସେ ଅର୍ଜୁନକୁ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଉଛନ୍ତି। ଭୟଙ୍କର ଯୁଦ୍ଧ। ଯୁଦ୍ଧରେ ଯେତେବେଳେ ଗଙ୍ଗାପୁତ୍ର ଇଚ୍ଛା ମୃତ୍ୟୁଧାରୀ ଭୀଷ୍ମକୁ ପରାସ୍ତ କରିବାରେ ସମସ୍ତେ ବିଫଳ ହେଲେ, ଶ୍ରୀକୃଷ୍ଣ ନିଜେ ଚକ୍ର ଉଠାଉଛନ୍ତି। ଅର୍ଜୁନ ତାଙ୍କୁ ବାରଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଅର୍ଜୁନ ବାରଣ କରୁଛନ୍ତି ଏବଂ ତାପରେ ଅର୍ଜୁନ ସେଇ ପିତାମହ ଭୀଷ୍ମକୁ ସରଶଯ୍ୟାରେ ନିକ୍ଷେପ କରୁଛନ୍ତି। କଥିତ ଅଛି ଯେ ପିତାମହ ଭୀଷ୍ମ ଅଭିଶାପ ପାଇଥିଲେ, ତାଙ୍କର ଅଭିଶାପ ସ୍ୱରୂପ ସେ ସରଶଯ୍ୟା ପ୍ରାପ୍ତ କରିଥିଲେ ବୋଲି କୁହାଯାଏ। ଏଠାରେ କର୍ଣ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧର ଚିତ୍ର ଝଲସୁଛି। ଯେତେବେଳେ ସପ୍ତରଥୀ ମିଶି ଅଭିମନ୍ୟୁକୁ ପରାସ୍ତ ହତ୍ୟା କଲେ, ସେତେବେଳେ ସେମାନେ ଅଧର୍ମର ପକ୍ଷ ନେଲେ, ଧର୍ମକୁ ଏବଂ ତାଙ୍କର ମହାଭାରତ ଯୁଦ୍ଧର ସମସ୍ତ ନୀତି ନିୟମକୁ ଭୁଲି ଯାଇଥିଲେ। ଭୀଷ୍ମଙ୍କ ସରଶଯ୍ୟାର ଚିତ୍ର ଆପଣମାନେ ଦେଖିପାରୁଥିବେ। ପିତାମହ ଭୀଷ୍ମ ଯେତେବେଳେ ସରଶଯ୍ୟା କଲେ, ସେତେବେଳେ ତାଙ୍କର ମା ଗଙ୍ଗା ତାଙ୍କୁ ଆସିକି କୋଳାଗ୍ରତ କରୁଛନ୍ତି। ସମସ୍ତେ ଦୁଃଖିତ, ମର୍ମାହତ କୌରବ ପାଣ୍ଡବ, କାରଣ ସମସ୍ତେ ଭୀଷ୍ମକୁ ଅତି ଆଦର କରୁଥିଲେ, ସମ୍ମାନ କରୁଥିଲେ। ଆପଣମାନେ ଏପଟେ ଦେଖନ୍ତୁ ସେଇ ମହାଭାରତର କଥା। ଲୌହ ଭୀମକୁ ଚୂର୍ଣ୍ଣ କରିଛି ମହାମାନୀ ଦୁର୍ଯ୍ୟୋଧନର ଅନ୍ଧ ପିତା ଧୃତରାଷ୍ଟ୍ର। ଭୀମଙ୍କୁ ମାରିବାର ଇଚ୍ଛା ତାର ଥିଲା, ତା ଭୀମକୁ ମାରିବାର ପ୍ରବଳ ଇଚ୍ଛା ସାର୍ଥକ ହେଇପାରୁନି। ଯତ୍ର ଧର୍ମମ୍ ନାସ୍ତି ତତ୍ର ଦୁଃଖମ୍ ଅସ୍ତି। ଯେଉଁଠାରେ ଧର୍ମ ନାହିଁ ସେଠାରେ ଦୁଃଖ ଅଛି। ତାର ସୁନ୍ଦର ଚିତ୍ର ଏଠାରେ ଆପଣମାନେ ଦେଖିପାରୁଥିବେ। କାରଣ ଭୀମ ଧର୍ମ ପକ୍ଷରେ ଥିଲେ। ଯଦି ଏତିକି ଧୃତରାଷ୍ଟ୍ର ବୁଝିଥାନ୍ତେ ତାହେଲେ ଆଜି ଏତେ ଅସୁବିଧା ହେଇନଥାନ୍ତା। ମହାଭାରତ ଯୁଦ୍ଧ ସରିଲା, କୌରବମାନଙ୍କର ପରାସ୍ତ ହେଲା, ଯୁଧିଷ୍ଠିର ପୁନର୍ବାର ଚକ୍ରବର୍ତ୍ତୀ ସମ୍ରାଟ ହେଲେ ଏବଂ ସମସ୍ତେ ସୁଖରେ କାଳାତିପାତ କଲେ ଏବଂ ଧର୍ମର ରାଜ୍ୟ ପ୍ରତିଷ୍ଠା କଲେ ଧର୍ମରାଜ ଯୁଧିଷ୍ଠିର। ତାପରେ ଆସିଲା ସ୍ୱର୍ଗ ଆରୋହଣର ପର୍ବ। ସେମାନେ ସ୍ୱର୍ଗ ଆରୋହଣ କଲେ। ସ୍ୱର୍ଗ ଆରୋହଣ କରିବାର ଚିତ୍ର ଏଠାରେ ଅତି ନିଖୁଣ ଭାବରେ ଚିତ୍ରିତ କରାଯାଇଛି। ତାଙ୍କ ସାଥିରେ ଯାଇଥିଲେ ଶ୍ୱାନଟିଏ, କୁକୁରଟିଏ ଯାଇଥିଲା। ସେ କୁକୁରର ଚିତ୍ର ମଧ୍ୟ ରହିଛି। ଏଇ କୁକୁର ଜଣକ ଧର୍ମରାଜଙ୍କର ପିତା ଥିଲେ, ଧର୍ମରାଜ। କାରଣ ଯୁଧିଷ୍ଠିରଙ୍କର ପିତା ଧର୍ମରାଜ। ଧର୍ମ ବୋଲି ଆମେ ସାଧାରଣ ଭାବରେ ସୂର୍ଯ୍ୟଙ୍କୁ ବୁଝୁଥାଉ, କିନ୍ତୁ ସେ ନୁହନ୍ତି। ଧର୍ମ ବୁଝି କିଏ ନା ଧର୍ମ ହେଉଛନ୍ତି ସ୍ୱୟଂ ଯମରାଜ। ଯମରାଜଙ୍କର ପୁତ୍ର ଥିଲେ ଯୁଧିଷ୍ଠିର। ଏଇ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଲା ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଚନ୍ଦ୍ରହାସିନୀ ଆସି ବୁଲିଯିବେ। ଏସବୁ ଜିନିଷ ଆପଣମାନେ ଦେଖିପାରିବେ। ସେ ଅର୍ଦ୍ଧନାରୀଶ୍ୱର ବେଶ, ମା ଶ୍ରୀ ପାର୍ବତୀ ଏବଂ ଶିବଙ୍କର ଅର୍ଦ୍ଧନାରୀଶ୍ୱର ବେଶ। ମହାନଦୀର କୂଳରେ ଆପଣମାନେ ଦେଖିପାରୁଥିବେ ଦୂରରେ ମହାନଦୀ ଦୃଶ୍ୟମାନ। ସେଠି ରହିଗଲେ ବଡ଼ ଭଉଣୀ ନା ସାନ ଭଉଣୀ? ଦୁଇ ଭଉଣୀ ମା ଭାସି ଆସିଥିଲେ। ସେପଟେ ନାଥଲ ଦେବୀ ରହିଛନ୍ତି ନଦୀର ମଧ୍ୟ ଭାଗରେ। ଏପଟେ ମା ଚନ୍ଦ୍ରହାସିନୀ ରହିଛନ୍ତି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏଇପଟେ ଆମେ ଯାଉଛେ ବର୍ତ୍ତମାନ। ଏପଟେ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ମାଆଙ୍କର ପ୍ରସାଦ ସେବନ କରିବା ପାଇଁ 50 ଟଙ୍କା ଭୋଜନ। ଆପଣମାନେ ଆସିଲେ ମଧ୍ୟ ଖାଇପାରିବେ, ଟିକେଟ୍ କରିବେ। ତାରାମଣ୍ଡଳ ଦେଖିବାକୁ। ଏଇଟା ହେଲା ଭୋଜନାଳୟ। ଠାକୁରଙ୍କର ପ୍ରସାଦ ଏଇଠି ଭୋଜନ ଦିଆଯାଏ। ଅତି ସୁନ୍ଦର ଭୋଜନାଳୟ ଆପଣମାନେ ଦେଖୁଛନ୍ତି ଏବଂ ଏଠାରେ ଭୋଜନ ପ୍ରସ୍ତୁତ ପାଇଁ ଲୋକମାନେ କାମ କରୁଛନ୍ତି। ଏଇଟା ତାଙ୍କର ପାକଶାଳା, ରୋଷେଇବାସ ହୁଏ। ମହାନଦୀର କୂଳରେ ଅବସ୍ଥିତ। ଆପଣମାନେ ମହାନଦୀକୁ ଦେଖିପାରୁଥିବେ। ଚନ୍ଦ୍ରହାସିନୀରେ ଗୁମ୍ଫା ଦ୍ୱାର ରହିଛି, ଆପଣମାନେ ଦେଖିପାରୁଥିବେ। ୟା ଭିତରେ ଗୁମ୍ଫା ରହିଛି। ହନୁମାନଙ୍କର ବିଶାଳ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ବଜରଙ୍ଗ ବାଲି ଅଞ୍ଜନେୟଙ୍କର ବିଶାଳ ମୂର୍ତ୍ତି ଦେଖୁଥିବେ। ଆସନ୍ତୁ, ଚନ୍ଦ୍ରହାସିନୀ ବୁଲନ୍ତୁ ଏବଂ ଏ ସୁନ୍ଦର ଦୃଶ୍ୟ ସବୁ ଦେଖନ୍ତୁ, ମାଆଙ୍କୁ ଭକ୍ତି କରନ୍ତୁ। ମା ଚନ୍ଦ୍ରହାସିନୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ସଂସାରରୁ କରୋନା ରୋଗ ଉଭେଇ ଯାଉ, ଏତିକି ପ୍ରାର୍ଥନା କରୁଛି। ଏବଂ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କର, ସେୟାର କର। ଅଧିକରୁ ଅଧିକ ଲୋକମାନେ ଜାଣିବେ, ଆସିବେ, ଦେଖିବେ।